ସବୁ ଭାଇ ଭଉଣୀମାନଙ୍କୁ ଗୁଡ୍ ଇଭିନିଂ। ସାର୍ ଯେମିତି କହିଲେ ମୁଁ ବହୁତ ପୁରୁଣା ଷ୍ଟୁଡେଣ୍ଟ 2019 ବ୍ୟାଚ୍ରେ ଏଠିକି ଆସିଥିଲି। ଇଡିଓସ୍ ଶିଖିଥିଲି 6 ମନ୍ଥ। ତାପରେ ଏଡିଟିଂ ଶିଖିଲା ପରେ ଫଟୋଗ୍ରାଫି ବିଷୟରେ ମୋତେ କିଛି ଆଇଡ଼ିଆ ନଥିଲା। ତାପରେ ପୁଣି ମୁଁ 2021ରେ ଫଟୋଗ୍ରାଫି ପାଇଁ ଗୋଟେ ମନ୍ଥ ପାଇଁ ଆସିଥିଲି କୋର୍ସ କରିବା ପାଇଁ କରିଥିଲି। ଆଉ ତାପରେ ଏବେ ପୁଣି ମୋତେ ପ୍ରିମିୟର ପ୍ରୋ ବିଷୟରେ କିଛି ନ୍ୟୁ ଯାହା ଚାଲିଛି ଟ୍ରେଣ୍ଡିଂରେ ଶିଖିବା ପାଇଁ ସେଟା ପୁଣି ମୁଁ ଆସିଲି ଆଉ ଥରେ। ଫାଷ୍ଟ ଆମ ଗୁରୁ ବହୁତ ବଢ଼ିଆ ଆଉ ତାଙ୍କ ସେଇ ଭଲ ପାଇବା ପାଇଁ ପୁଣି ମୁଁ ଏଠିକି ଆସିଲି ଆଉ ଥରେ ପୁଣି ଯେଉଁ ଖିଞ୍ଚି ହେଇକି କନେକ୍ଟରେ ଏଠିକି ଇନକମ୍ ସୋର୍ସ ବିଷୟରେ ସାର୍ ଯେଉଁ କହିଲେ ଏଠି ଏଇ ପ୍ଲାଟଫର୍ମରେ ବହୁତ ବଢ଼ିଆ ଇନକମ୍ ହୁଏ। ଆଉ ମୁଁ ବି ବହୁତ ଡେଭଲପ୍ କରିଛି। ମୁଁ ବି ଜିରୋରୁ ଆସିଥିଲି ଏଠିକି କିଛି ଜାଣିନଥିଲି। ଇନଫ୍ୟାକ୍ଟ ଗୋଟେ ଫୋଲ୍ଡ ବନିବା ବି ଜାଣିନଥିଲି ସିଷ୍ଟମରେ କେମିତି। ମୋ ଘରେ ଅଛି ସିଷ୍ଟମ 7-8 ସେଟଅପ୍ ଅଛି କିନ୍ତୁ ମୁଁ କିଛି ଜାଣିନଥିଲି ପୁରା ର। ତ ଏଇଠି ଆସିକି ସବୁ ଶିଖିଲି ସାର୍ଙ୍କଠୁ ବହୁତ କିଛି ମାନେ ଏତେ ଜିନିଷ ଶିଖିକି ଆଜି ମୁଁ ଏ ଷ୍ଟେଜ୍ରେ 7 ଇୟର୍ସ ହେଇଗଲା ମୋର ଏଇ ଲାଇନ୍ରେ କାମ କରିବାର। 7 ଇୟର୍ସରେ ମେ ବି 8,000 ମୁଁ ୱେଡିଂ କରିସାରିଛି ଏଡିଟିଂ। अरे वाह ଆଉ ଇନକମ୍ ସୋର୍ସ ସମସ୍ତେ କିଛି ନା କିଛି ମୁଁ କହିବି ସବୁ ବଡ଼ ସାନ ଭାଇ ଭଉଣୀମାନଙ୍କୁ ଯେତେବେଳେ ଇନକମ୍ ସୋର୍ସ କଥା ଆସୁଛି ଆମେ ଏଠିକି ଇନକମ୍ ପାଇଁ ହିଁ ଆସିଛେ ନା ଯେ ଟିକେ କାହାର ଫ୍ୟାସନ୍ ମେଣ୍ଟେନ୍ କରିବା ପାଇଁ କି ବୁଲିବା କି ଟାଇମ୍ ପାସ୍ ପାଇଁ ଟିକେ ସମସ୍ତେ ଇନକମ୍ ସୋର୍ସରେ ଆସିଛନ୍ତି। ତେଣୁ କରିକି ଇନକମ୍ କରିବା କିଏ ନା କିଏ କିଛି ନା କିଛି ଜର୍ଣ୍ଣି ଛାଡ଼ିକି ଆସିଛନ୍ତି। ମେ ବି ଯେଉଁ କହିଲେ ଷ୍ଟେଟ୍ ବାହାରୁ ଆସିଛନ୍ତି ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିଛନ୍ତି କିଏ ଗୋଟେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛି। ଇନଫ୍ୟାକ୍ଟ କାହା ପାଖରେ ମନି ସେଭିଂ ଅଛି କି କାହାକୁ ବ୍ୟାକ୍ ସପୋର୍ଟ ବି କରୁଛି ସେଇଟା ମ୍ୟାଟର କରେନି। ବଟ୍ ଆମେ ଆସିଛେ ଆମେ ନିଜର ପରିଚୟ ତିଆରି କରିବା ପାଇଁ। ଆମେ ଏଠି ଶିଖିଲେ ଆମେ କିଛି ନିଜର ପରିଚୟ ତିଆରି କରିବା ଏଠି ଆସିଛେ। ଆମକୁ ଲୋକ ଚିହ୍ନନ୍ତୁ ଜାଣନ୍ତୁ ଆମେ କ'ଣ ଗୋଟେ କରୁଛେ ଏଠି। ତ ଏଇସବୁ ଜିନିଷ ଉପରେ କରନ୍ତୁ। ବହୁତ ବଢ଼ିଆ ପ୍ଲାଟଫର୍ମ ଏଠି। ଆଉ ସାର୍ ତ ରହିଛନ୍ତି କୋଅପରେଟ୍ କରିବା ପାଇଁ। ମେ ବି ଆମର ଯେ ସିନିୟର ଷ୍ଟୁଡେଣ୍ଟ ମାନେ ଅଛନ୍ତି ବହୁତ କୋଅପରେଟ୍ କରନ୍ତି। କିଛି ବି ଏ ଗୋଟେ ଏମିତି ଗୋଟେ ଜାଗା ଯେ ଦେଖ ଆମେ ଅଦର ଇନଷ୍ଟିଚ୍ୟୁଟ୍ ଯାଇକିନା କାମ ଶିଖିବା କାମ ସରିଲେ କାମ ପାଠ ପଢ଼ି ସାରିଲେ କାମ ସରିଲା କିଛି ଲେନଦେନ ନାହିଁ। ସାର୍ଟିଫିକେଟରେ ଲେନଦେନ କିଛି ନାହିଁ। ଇଏ ଗୋଟେ ଏମିତି ଗୋଟେ ଫ୍ୟାମିଲି କହିବି ଜେନେକ୍ସ ଫ୍ୟାମିଲି କଥା କହିବି। ତମେ ଯେତେ ଯେଉଁ ଟାଇମ୍ରେ ଯେଉଁ ମୁଭମେଣ୍ଟରେ ଯାହାକୁ ବି ଫୋନ୍ କର ନା କାହିଁକି ଇନଫ୍ୟାକ୍ଟ ଯିଏ ଯଦି ପାଖାପାଖି ଥାଉ କଣ୍ଟାକ୍ଟ କର ନାହିଁ ବଟ୍ ସବୁବେଳେ କୋଅପରେଟ୍ ମିଳେ। ମୁଁ ତ ଯେତେବେଳେ ସାର୍ଙ୍କୁ ଫୋନ୍ କରେ ମୋତେ ସେତେବେଳେ ମାନେ କୋଅପରେଟ୍ ମିଳେ। ହଁ ସାର୍ ମୋତେ ଏଇଟା ୟା ପ୍ରୋବ୍ଲେମ୍ ଅଛି କେମିତି ହେବ କ'ଣ ନାହିଁ ସାର୍ ପୁରା ହଁ ରଶ୍ମିତା ଠିକ୍ ଅଛି ଏଇଟା ୟା କି ଭିଡ଼ିଓ କଲ୍ କର କି କନେକ୍ଟ କର କ'ଣ କର ସବୁ ଜିନିଷ କ୍ଲିୟର କରିଦିଅନ୍ତି। ଆଉ ମୁଁ ବି ବହୁତ ଭଲ ଇନକମ୍ ବି ଏଇଥିରୁ କରିଛି। ହଁ ସାର୍ ଯେମିତି କହିଲେ ମୁଁ ବି ବହୁତ 2,000 ସ୍କୋୟାର ଫୁଟ୍ରେ ଘର ଲ୍ୟାଣ୍ଡ ନେଇକି ଘର କରିଛି। ମେ ବି ଟାଟା କର୍ଭ କାର୍ ନେଇଛି। ଭଲ ସେଟଅପ୍ କ୍ୟାମେରା ବି ବହୁତ ଲାଟେଷ୍ଟ ଯାହା ଚାଲିଛି ମାର୍କେଟରେ ସବୁ ନେଇଛି। ଆଉ ବାସ୍ ଚାଲିଛି ଫ୍ୟାମିଲି ଆଉ ଲାଇଫ୍ କ୍ୟାରିୟର ସବୁ ବଢ଼ିଆ ସକ୍ସେସ୍ ସାର୍ଙ୍କ ଦୟା ଆଉ ସମସ୍ତଙ୍କର ଭଲ ପାଇବା। ଥ୍ୟାଙ୍କ ୟୁ। तो मो ना स्वप्नाकर दास मु कटक आसी तो मु गोटे भिडियोग्राफर एंड फोटोग्राफर वेडिंग लाइन में मु 3 वर्ष रु 4 वर्ष काम कर एडिटिंग पुणी बाहर को देवी आल्बम डिजाइन बाहर को देवी प्रिंट देवी तो पिलांगर पुणी अच्छी जो मैंने जीवे तो एत सब ये कहले ना सब जिनसा निजे शिखी गले तो आउ एत कि ये हेनी तापरे ऑनलाइन गूगल यूट्यूब सब इंस्टा फिंस्टा सब मु सबुआड़े माने एमती खोजिली कौटे कौन ये सी तापरे एमती गूगल मारू मारू फास्ट ही जेनेक्स आसला तो सार को फोन करी तो सार एमती कहले आस कि ये सी आसिली तथा मत नर्भस लगे जो घर बाहर नर्भस लगे कौन जाई करी कौन करी ना ना ये सी तो आसिली आसिक ये देखिली सब भल लगुच तो किसी ना आदि आप भावुं काली एटा करी ना आज स्टार्ट कर दिंतु तो टाइम वेस्ट न करी अभिकाठू ही स्टार्ट कर दिंतु तो ये कहूँ धन्यवाद। अरे वाह तो से जाऊ आपण जो मनर भय था आस्ते आस्ते तुटी थी तो कॉन्फिडेंस आसीबो तो आपण चिंता करंतु 2-3 घंटा आपण बसला पर जदी आपण एति गोटे भल लगुच तामान चिंता करंतु आमे जदी 6 मास वर्षे 2 मास जदी आमे सांगर भेटिबा ताले आपण केते डेवलपमेंट आसी जिवो। तो लास्ट बट नॉट द लिस्ट हमर आसुचंती शुभश्री आसुचंती शुभश्री तांको विषय कहबे। समस्त नमस्कार सर नमस्कार जय जगन्नाथ मो पुरी रु आछि मोर कोर्स सरीबार 2-3 मास हे गलानी मु फास्ट नहीं एडियोस क्लास नहीं फोटोशॉप क्लास थिला मोर थर्ड थिला फोटो एडिटिंग बा एल्बम डिजाइनिंग
तो ମୁଁ ଯେତେବେଳେ ଷ୍ଟାର୍ଟିଂରୁ ଆସିଲି ମୁଁ ଫାଷ୍ଟ ଦେଖିଲି କି ମୁଁ କୋଉଠିକି ଗଲେ ଗୋଟେ କମ୍ଫର୍ଟେବୁଲ ମାନେ କମ୍ଫର୍ଟେବୁଲରେ କାମ କରିପାରିବି। ମୁଁ ବି ସାର୍ ଯେମିତି ସମସ୍ତେ ଭାଇମାନେ ଯେମିତି କହିଲେ କି ଷ୍ଟାର୍ଟିଂରୁ ଗୋଟେ ଡର ଲାଗିବ କି ନାଇଁ ସେଠି ଗଲା ପରେ କ'ଣ କରିବି କ'ଣ ନାହିଁ କେମିତି କ'ଣ କୋର୍ସ ହବ ସେଠାକାର ବ୍ୟାକଗ୍ରାଉଣ୍ଡ କେମିତି ସେଠା ପିଲା କେମିତି କ'ଣ ଅବଭିୟସଲି ଭୁବନେଶ୍ୱର ମାନେ ଜାଣିଥିବେ ସମସ୍ତେ ସିଚୁଏସନ କେମିତି ଏବେ ଚାଲିଛି କ'ଣ। ତ ମୁଁ ବି ଘରେ ବି ମତେ ମନା କରିଦେଲି ନାଇଁ ତୁ ଗୋଟେ ଝିଅଟେ ଭୁବନେଶ୍ୱର ଯିବୁ। ମୁଁ କହିଲି ଠିକ୍ ଅଛି ଦେଖିବା କ'ଣ ହେଉଛି। ତାପରେ ମୁଁ ଯେତେବେଳେ ଗୁଗୁଲରେ ଫାଷ୍ଟ ସର୍ଚ୍ଚ କଲି ବେଷ୍ଟ ଫିଲ୍ମ ମେକିଂ କ୍ୟାରିୟର କି ଯାହା ବି ଫଟୋଗ୍ରାଫି ତ ସାର୍ଙ୍କର ଫାଷ୍ଟ ରାଇଟ୍ ପଳେଇ ଆସିଲା। ତ ମୁଁ ଫାଷ୍ଟ ଯେତେବେଳେ କଲ୍ କରିଥିଲି କଲ୍ କରିକି ମୁଁ ଆସିଲି ଆସିକି ଫାଷ୍ଟ ଦେଖିକି ଭିଜିଟ୍ କରିକି ଯାଇଥିଲି। ତାପରେ ପରେ ବୁକିଂ କଲି ବୁକିଂ କରିକି ତ ଷ୍ଟାର୍ଟିଂ କ୍ଲାସ୍ ଆସିଲି ମୋ ମନରେ ଷ୍ଟାର୍ଟିଂ ଦିନ ହିଁ ଭୟ ଥିଲା। ଷ୍ଟାର୍ଟିଂ ଦିନ ଭୟ ଥିଲା କି ନାଇଁ କେମିତି କ'ଣ ସେଠାରେ ପିଲା। ତ ଯେତେବେଳେ ତାପରେ ପରେ ମୁଁ କ୍ଲାସ୍ ଆରମ୍ଭ କରିଦେଲି ସାର୍ଙ୍କ ସହିତ ମିଶିବା ଆମର ଅଛନ୍ତି ସେଠି ହେମନ୍ତ ସାର୍ ଅଛନ୍ତି ବିଜୟ ସାର୍ ଆଜି ଆସିନାହାନ୍ତି। ସେମାନେ ମାନେ ଏତେ କ୍ଲୋଜଲି ମିଶିଗଲେ କି ତାପରେ ମୋର ଡର ହିଁ ଛାଡ଼ିଗଲା ନା ମୁଁ କହିଲି ହଁ ମୁଁ ଏଇଟା କାମଟା କରିପାରିବି। ଗୋଟେ ମନରେ କନଫିଡେନ୍ସ ପଳେଇ ଆସିଲା କି ନା ମୋ ଦ୍ୱାରା ଏଇ କାମଟା ହେଇପାରିବ। ତ ଏବେ ମୁଁ ଫାଷ୍ଟ କ୍ଲାସ୍ ସାରିଲି ଇଡିଅସ୍ କ୍ଲାସ୍ ସାରିଲି ସେକେଣ୍ଡ କ୍ଲାସ୍ ଯେତେବେଳେ ସାରିଲି ତ ଥାର୍ଡ ମନ୍ଥରେ ମୁଁ ସିଷ୍ଟମ୍ କିଣିଲି। ମୋ ମନରେ ସେତିକି କନଫିଡେନ୍ସ ଥିଲା କି ମୁଁ ସିଷ୍ଟମ୍ କିଣିକି କାମଟା ଷ୍ଟାର୍ଟ କରିପାରିବି। ତ ତାପରଠୁ ସାର୍ ବି ମୋତେ ବହୁତ ସପୋର୍ଟ କରୁଛନ୍ତି ହେମନ୍ତ ସାର୍ ବିଜୟ ସାର୍ ସମସ୍ତେ ଯେତେବେଳେ ଯୋଉ ମୁହୂର୍ତ୍ତରେ ମ୍ୟାଡାମ ଯେମିତି କହିଲେ ଆମର ଯେତେବେଳେ କଲ୍ କରିବି ସାର୍ ମୋର ଏଇଟା ଆଜି ପ୍ରୋବ୍ଲେମ ହେଇଛି ହଁ କିଛି ନାହିଁ ଏଇଟା ଏମିତି କରିଦେ ସେଇଟା ସେମିତି କରିଦେ ଏନିଡିକ୍ସ ନମ୍ବର ଦିଅ ଆମେ ନିଜେ କରିଦେବୁ କ'ଣ ବହୁତ ସାର୍ ବହୁତ ସପୋର୍ଟ କରନ୍ତି। ଆଉ ସାର୍ ଯେମିତି କହିଲେ ଯୋଉମାନେ ବି କ୍ଲାସ୍ କରିବାକୁ ଆସିଛ ଆସାଇନମେଣ୍ଟ ସେମିତି ଯେମିତି କହିଲେ 3ଟା ଦିଆହେଇଥିବ ମାନେ 3ଟା ତମ ପଛେ ଏକ୍ସଟ୍ରା ଗୋଟେ କରିଦବ ସେଇଟା ତମ ପାଇଁ ଭଲ ନୁହେଁ ଯେ ସାର୍ କହିବେ ତମେ କାହିଁ ଏକ୍ସଟ୍ରା କଲ ସେମିତି କିଛି ନାହିଁ ଏକ୍ସଟ୍ରା କର ତମମାନଙ୍କ ପାଇଁ ଭଲ। ଆଉ କ୍ଲାସ୍ କେବେ ବି ଅଫ୍ କରନି ଯଦି ବି ଅଫ୍ କରୁଛ ଅନଲାଇନ୍ କ୍ଲାସ୍ କର ନହେଲେ କ୍ଲାସ୍ ରେକର୍ଡିଂ ଦେଖ ଆମର ଏଠି ଗୋଟେ ଅଛି ଟିକେ ଦେଖିବ ଟିକେ ପଢିବ ସାର୍ ଆମର କହିନାହାନ୍ତି। ଆଉ ଯଦି ଟିକେ କୋଉଠି ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ କ୍ଲାସ୍ ରେକର୍ଡିଂ ଦେଖିଦବ କି ଯୋଉମାନେ ଏଠି ବି ପ୍ରାକ୍ଟିସ୍ କରିବ ସାର୍ ତ ଏନି ଟାଇମ୍ରେ ଆମର ଆସୁଛନ୍ତି ଏପଟେ ଆଉ ସାର୍ଙ୍କୁ ବି କହିପାରିବ କି ନାଇଁ ସାର୍ ଏଇଟା ମୋର ପ୍ରୋବ୍ଲେମ ହେଇଛି ସାର୍ ସେମିତି କେବେ ବି ରାଗିବେନି କି ଆଉ କିଛି ଗାଳି କରିବେନି ଥରେ ବୁଝିପାରିଲନି ଠିକ୍ ଅଛି ସାର୍ଙ୍କୁ ପଚାରିବ କି ଆମର ହେମନ୍ତ ସାର୍ ଅଛନ୍ତି ବିଜୟ ସାର୍ ବି ଆସିନାହାନ୍ତି ଯୋଉ ବିଜୟ ସାର୍ ଆମର ପ୍ରିମିୟର କ୍ଲାସ୍ କରେଇବେ ତାଙ୍କୁ ବି ପଚାରି ପାରିବ ସେମାନେ ବି ବହୁତ ବଢିଆ ପୁରା ମିସିଂ କିଛି ବି ଭୟ ନାହିଁ ସମସ୍ତେ ଆସ ରେଗୁଲାର କ୍ଲାସ୍ କର କ୍ଲାସ୍ ରେକର୍ଡିଂ ଦେଖ ଆଉ ସମସ୍ତେ ବି ଏମିତି ଷ୍ଟାର୍ଟିଂ କରିଦିଅ କାମ ଷ୍ଟାର୍ଟିଂରୁ ଏବେ ବି ମୁଁ ଭାବୁଛି ବୋଧେ ଆପଣ ମାନେ ଯେତିକି ସମୟ ଏଠି ବସିଲେଣି ଆପଣଙ୍କ ମନରେ କେବେ ବି ଭୟ ନଥିବ କି ମୁଁ ଏ କାମଟା କରିପାରିବିନି ନା କାହା ମନରେ ଭୟ ଅଛି କାହା ମନରେ ବି ଭୟ ନଥିବ କାରଣ ଏଠି ବହୁତ ସମସ୍ତେ ଭଲ ଆଉ ଯୋଉମାନେ ବି ହଷ୍ଟେଲରେ ରହିବ ସାର୍ ତ ଅଛନ୍ତି ସବୁ ବୁଝାବୁଝି କରିବେ ଆଉ ଯେତେବେଳେ ବି ଯାହାର କିଛି ହେଲ୍ପ ଦରକାର ଥିବ ସାର୍ ଅଛନ୍ତି ବିଜୟ ସାର୍ ଅଛନ୍ତି ହେମନ୍ତ ସାର୍ ଅଛନ୍ତି ସମସ୍ତଙ୍କୁ ଗୋଟେ ହେଲ୍ପ ନେଇପାରିବ ସେମିତି କିଛି ବି ଖରାପ ନାହିଁ ସମସ୍ତେ ଆସିଛ ଭଲସେ କ୍ଲାସ୍ କରିକି ଯାଅ ତାପରେ ଲାଷ୍ଟକୁ ଫିଡବ୍ୟାକ୍ ଦବ କେମିତି କ'ଣ ସବୁ କୋର୍ସ କଲ। ସମସ୍ତଙ୍କ ମନରେ ବି ଗୋଟେ କୋଶ୍ଚିନ୍ ଥାଏ ଯୋଉମାନେ ୱେଡିଂ ଲାଇନରେ ଯାଉଛନ୍ତି ସେମାନେ ତ ତାଙ୍କର କାମ ପାଇଯାଆନ୍ତି କି ନାଇଁ ଆମେ ୱେଡିଂ ଯାଉଛୁ ଆମର ୱେଡିଂ ଭିଡିଓ ଏଡିଟ୍ କରିଦେବୁ ଆଉ ଯୋଉମାନେ ୱେଡିଂ କରୁନାହାନ୍ତି ସେମାନେ ବି ଗୋଟେ ଗୋଟେ କୋଶ୍ଚିନ୍ କରୁଛନ୍ତି କି ଆମେ ଯଦି ଯାଇକି କୋର୍ସ କରିବୁ ଆମକୁ କାମ ମିଳିବ ତ ନିଶ୍ଚୟ କାମ ମିଳିବ। ମୁଁ ନିଜେ ହିଁ ନେଇକି କାମ କରୁଛି ଏବେ ବି ମୋ ରୁମ୍ରେ ମୁଁ ସିଷ୍ଟମ୍ ପକେଇଲା ପରଠୁ ମୁଁ ନିଜେ ସାର୍ ମୋତେ କାମ ଦେଉଛନ୍ତି ହେମନ୍ତ ସାର୍ ବିଜୟ ସାର୍ ବି ମୋତେ ସମସ୍ତେ କାମ ଦେଉଛନ୍ତି ଆପଣ ନିଜେ ବି ନେଇକି କାମ ମାନେ ସାର୍ କହୁଛନ୍ତି କି ନେଇଯାଅ କାମ ମୁଁ ବି ଥରେ ଥରେ ସାର୍ଙ୍କୁ କହିବି ସାର୍ ମୁଁ କାମ ସାରୁ ଆପଣ ମୋତେ କାମ ଦେବେ ଯୋଉଟା ମନରେ ଭାବୁଛନ୍ତି ସେଇଟା ନିଶ୍ଚିନ୍ତ ହଉଛି ଆଉ ଯୋଉଟା ସାର୍ କହୁଛନ୍ତି ସେଇଟା ସତ କଥା। तो बहुत बढ़िया थैंक यू सो मच।